ஈஸ்வராணாம் பரமம் மகேஸ்வரம் தங் தேவதானாம் பரமம் ஹிதைவதம் பதிம் பதீனாம் பரமம் பரஸ்தாத் விதாமதேவம் புவனே சமீட்யம். ஹே பிரபு, ஆப்ண சகல ஜகத்தர சமஸ்த ஐஸ்வர்யசாலி மன மத்தியரே ஸ்ரேஷ்ட ஐஸ்வர்யசாலி, சமஸ்த சாசக மானங்க பித்தரே ஆப்ண ஹௌச்சந்தி முக்கிய சாசக, சமஸ்த தாத்தா மானங்க பித்தரே ஹௌச்சந்தி ஆப்ண ஸ்ரேஷ்ட தாத்தா. ஹே மகாதேவ, ஹே தேவதா தேவாதி தேவ, ଆପଣଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରି ଜୀବନରେ ଶାନ୍ତି ଅନୁଭବ କରୁ, ଏତିକି ମାତ୍ର ନିବେଦନ, ଏତିକି ମାତ୍ର ପ୍ରାର୍ଥନା ପ୍ରଭୁ। ବାଳକେମରେ ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା ସମ୍ମାନ ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ଆଗରୁ ଜାଣିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଏଇ ପିଲାମାନଙ୍କୁ ନିର୍ମାଣ କରିବା, ଯେଉଁମାନେ ଦେଶର ଭବିଷ୍ୟତ, ଯେଉଁମାନେ ବର୍ତ୍ତମାନ ଏକ କାଦୁଅ ପେଣ୍ଡୁଳା ଭଳି, ଆମେ ତାକୁ ରାବଣର ମୂର୍ତ୍ତି କରିପାରିବା, ରାମର ମୂର୍ତ୍ତି ବି କରିପାରିବା। ଆଜ୍ଞା ଆଜ୍ଞା, ଏ କଥା ରାବଣର ମୂର୍ତ୍ତି ରାମର ମୂର୍ତ୍ତି କିଏ ତିଆରି କରେ? ଆମେ ତିଆରି କରୁ। କିଏ ତିଆରି କରେ? ତିଆରି କରିବା ଲୋକ କ'ଣ କୁହନ୍ତି? ଆମେ ପିତାମାତା। ରାବଣର ମୂର୍ତ୍ତି ରାମର ମୂର୍ତ୍ତି ଯିଏ ତିଆରି, ମୂର୍ତ୍ତି କଥା ମୁଁ ପଚାରୁଛି, କାରିଗର ମୂର୍ତ୍ତିକାର କ'ଣ ବୁଝୁଛନ୍ତି? ମୂର୍ତ୍ତିକାରର ରାବଣ ରାମଙ୍କ ସମ୍ପର୍କରେ ଜ୍ଞାନ ଥାଏ ବୋଲି ତିଆରି କରନ୍ତି ନା ଖାଲି କରନ୍ତି? ରାମଙ୍କ ଚରିତ୍ର ରାମଙ୍କ ସମ୍ବନ୍ଧରେ ଜାଣିଛି, ରାବଣଙ୍କ ଚରିତ୍ର ସମ୍ବନ୍ଧରେ ଜାଣିଛି, ଚିତ୍ରକଳା ସେମିତି କରୁଛି। ରାବଣ ଚିତ୍ର କଲାବେଳେ ଗୋଟେ ଭୟଙ୍କର ଚିତ୍ର କରୁଛି, ମୁଣ୍ଡ ଅଧିକ ଦେଉଛି, ହାତ କୋଡ଼ିଏ କାହିଁ କରୁଛି ନା ସେମିତି ଚିତ୍ର କରୁଛି। ରାମଙ୍କ ଚିତ୍ର କଲେ ଗୋଟେ ଶାନ୍ତ ଶ୍ରେଷ୍ଠ ଭଦ୍ର ମୂର୍ତ୍ତି ତିଆରି କରୁଛି, ତାର ଜ୍ଞାନ ଅଛି ତ? ଆଜ୍ଞା, ଯିଏ ପିଲାଟି ବେଳୁ କଷ୍ଟ କରେ ସେ ପିଲାଟି, ଯାହା ନାହିଁ ବାଳ କାଳେ ତାହା ନାହିଁ କାଳେ କାଳେ କୁହନ୍ତି। ବାଳକ ଅବସ୍ଥାରେ ଯେଉଁ କାମ ଆମେ କରିପାରିବାନି କେମିତି ଜୀବନ ସାରା କରିବା? ତେଣୁ ପିଲାମାନଙ୍କୁ ଆଜ୍ଞା ଗୋଟିଏ କାମ କରନ୍ତୁ, ଆପଣ ଜଣେ ଜିଲ୍ଲାପାଳଙ୍କୁ ପଚାରିଲେ, ତାଙ୍କ ପିଅନ କରିବେ, ସାର୍ ଏଇଟା ମୋ କାମ, ମୁଁ କରିଦେବି, ଆପଣ ଯଥା ଠିକ୍ ରଖିଦେବେ, ଆପଣ ଗ୍ଲାସ୍ ରଖିଦେବେ କିଲେ? ନାଇଁ ନାଇଁ, ମୋ ଗ୍ଲାସ୍ ମୁଁ ଧୋଇବି, ମୋ କଥାରେ ମୋ ଟେବୁଲ୍ ଉପରେ ମୁଁ ପୋଛିବି, ତମେ ପୋଛିବା ଦରକାର ନାହିଁ। ତମର କାମ ହେଲା ଫାଇଲ୍ ପତ୍ର ଆଣିବ, ତମେ ସେ କାମ କରିବ, କିନ୍ତୁ ମୋ ଟେବୁଲ୍ ଚେୟାର ପୋଛିବନି, ମୋ ଏ କାମ କରିବନି। ଘରେ ଆଜ୍ଞା ଯେତେ କଲେକ୍ଟର ଯାଇଥିଲେ ସମସ୍ତଙ୍କର ପୋଛୁଛି, ଆପଣ କାହିଁ ପୋଛିବନି କିଲେ? ନାଇଁ ନାଇଁ, ମୋ ମା ବାପା ମୋତେ ଶିଖେଇଛନ୍ତି ନିଜ କାମ ନିଜେ କରିବା। ପିଲାଟି ବେଳେ ମୋତେ କହିଛନ୍ତି ଜୋତା ଭଲ ରଖ, ତୁ ନିଜେ ରଖ, ତୋ ଲୁଗା ନିଜେ ସଫା କର। ମୁଁ ଜାଣିଛି ସଫା ଭଲ କରିପାରିବିନି, ମୋ ମା ତାକୁ ପଛରେ ଆଉ ଥରେ ସଫା କରିବ, କିନ୍ତୁ ମୋତେ କହୁଥିଲା ସଫା କରିବେ। ପିଲା ଯେତେବେଳେ ନିଜେ ସଫା କଲା ପରେ ସେ କ'ଣ ପ୍ରକୃତ ସଫା କରିପାରିବ? ନା ନା, କିନ୍ତୁ କରିବା ପରେ ଛାଡ଼ି ଦେଇ ଗଲା ପରେ ସେ ସ୍କୁଲ ଗଲେ ମା ତାକୁ ଆଉ ଥରେ ସଫା କରିବ, କିନ୍ତୁ କରିବା ଅଭ୍ୟାସ ଶିଖେଇବ ନା ନାହିଁ? ଆମେ କ'ଣ ଚାହୁଁଛୁ? ଆମ ପିଲା କିଛି କଷ୍ଟ ନ ପାଉ, ସବୁ କାମ ଆମେ କରିଦେବୁ, ଏମିତି ହେବ? ଜୀବନ ସାରା ଯେ କଷ୍ଟ ପାଇନି, ସେ ଅନ୍ୟର କଷ୍ଟ କେମିତି ବୁଝିବ? ସେ ଚିକିତ୍ସକ ହଉ, ବୈଜ୍ଞାନିକ ହଉ, ମାନେ ପ୍ରଶାସକ ହଉ, ଯାହା ହଉ, ଅନ୍ୟମାନଙ୍କର ଦୁଃଖ ବୁଝିପାରିବ ତ? ବୁଝିପାରିବନି। କହିବାର ଉଦ୍ଦେଶ୍ୟ ହେଉଛି ନିଜେ ଆପଣ କଷ୍ଟ ସହିଥିଲେ ଦୁନିଆର ଦୁଃଖ ସେ ଯେତେବେଳେ ହାତ ଯୋଡ଼ିକି ଲୋକଟେ କହିବ, କଲେକ୍ଟର ହେଇଥିବ କି ସବ୍ କଲେକ୍ଟର ହେବ କି ଏଡିଏମ୍ ହେବ କି କେଉଁ ବଡ଼ ବଡ଼ ପଦବୀରେ ଥିବ, ସାଧାରଣ ଲୋକଟେ ତମ ପାଖରେ ଯେତେବେଳେ ଅନୁରୋଧ କରି କହିବ, ଆଜ୍ଞା ମୋର ଘର କେମିତି ନାହିଁ, ଆଜ୍ଞା ମୁଁ ଗରିବ ଲୋକଟେ, ମୋର କିଛି ନାହିଁ, ମୋତେ ଟିକେ ସହଯୋଗ କରନ୍ତୁ, ଆପଣ ଅନୁଭବ କରିବେ କଷ୍ଟର କେମିତି ଦୁଃଖ ଯନ୍ତ୍ରଣା ଆପଣ ଅନୁଭବ କରିତେ, ସାଙ୍ଗେ ସେ ତା କଥା ବୁଝିବେ ନା ନାହିଁ? ଅନୁଭବ ସିନା ଅନୁଭବ କରିବ, ବୋଚେଲ କିଏ କରିବ, କିଏ କରିବ ଅନୁଭବ? ମାନେ ଏଇଥିପାଇଁ ଲୋକେ ବର୍ତ୍ତମାନ କ'ଣ କରୁଛନ୍ତି? ଲାଞ୍ଚ ମିଛ ଚୋରି ବଦମାସୀ କରିକି ବର୍ତ୍ତମାନ ବଡ଼ ବଡ଼ ପଦବୀରେ ଥିଲେ ବି ଭୁଲ କରୁଛନ୍ତି। ଏଇ ପିଲାମାନଙ୍କୁ ଆପଣ ସେମିତି ନଷ୍ଟ କରନ୍ତୁ, ବର୍ତ୍ତମାନ ପିଲାମାନଙ୍କୁ ଏମିତି ଭାବରେ ବର୍ତ୍ତମାନ ତିଆରି କରନ୍ତୁ ଯେମିତି ତାଙ୍କ ଭିତରେ ଲୋଭ ଆସିବ ନାହିଁ, ତାଙ୍କ ଭିତରେ ତ୍ରୁଟି ବିଚ୍ୟୁତି ହେବ ନାହିଁ, ତାଙ୍କ ଭିତରେ ଭଲ କଥା ହେବନି। ଆଉ ସବୁବେଳେ ପିଲାମାନେ ଯେଉଁ ଭାବରେ ଅଛନ୍ତି ତାଠାରୁ ଅଧିକ ହେବାକୁ, ସୁଖ ପାଇବାକୁ ଚାହୁଁଛନ୍ତି ନା ସେତିକିରେ ଖୁସି ହେଉଛନ୍ତି? ଅଧିକ ଅଧିକ ସୁଖ ପାଇବା, ଆଉ ଦିନକୁ ଦିନ ଅଧିକ ସୁଖ ପାଇସାରିବା ପରେ ସୁଖ ଆଉ ଅଛି କେତେ? ବର୍ତ୍ତମାନ ପା ଅଧିକ ମାତ୍ରାରେ ଦାମୀ ପିନ୍ଧି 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 ଯେଉଁଥିପାଇଁ ପିନ୍ଧୁଛନ୍ତି ଲଙ୍ଗଳା ହେଉଛନ୍ତି, ଠିକ ନା ଭୁଲ? ମୋତେ କହିବ ପିନ୍ଧି କ'ଣ ପିନ୍ଧି ପାଇଁ ପିନ୍ଧିବ? ବର୍ତ୍ତମାନ ପିନ୍ଧୁଛନ୍ତି ଯେ ବର୍ତ୍ତମାନ ଆପଣ ମାନେ ଖାଇ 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 ବର୍ତ୍ତମାନ ଏମିତି ଅବସ୍ଥା ହେଲାଣି ଯେ ଡାକ୍ତର କହୁଛି ଆଉ କିଛି ଖାଉନି, ଇଏ ବନ୍ଦ ସିଏ ବନ୍ଦ ସିଏ ବନ୍ଦ, ଏଇଟା କ'ଣ ଭୋଗ ନା? ଏଇଟା କଷ୍ଟ ଜୀବନ, ଦେଖନ୍ତୁ ଅନ୍ୟମାନଙ୍କର ଆକର୍ଷଣରେ ପଡ଼ି ନିଜର ଜୀବନକୁ ନଷ୍ଟ କରିଦେଲେ ଗୋଟେ ଛୁଟିଆ କଥା କହିଲେ ଆପଣ ଚିନ୍ତନ କରିବେ। ଉଦାହରଣ ନେବା, ଆମେ ତ ଉଦାହରଣ ଦ୍ୱାରା ପିଲାମାନଙ୍କୁ ବୁଝିବା ନା, ଛୋଟ ଛୋଟ ପିଲାଗୁଡ଼ା ବୁଝିବ କେମିତି? ଗୋଟେ ରାଜାଙ୍କର ଗୋଟେ ଭାରି ସେବକଟିଏ ଥିଲା, କ'ଣ ବୁଝୁଛନ୍ତି କି?
ବଢ଼ିଆ ସେବକ, ମାନେ ରାଜା କହିବା ପୂର୍ବରୁ ସବୁ ସେବା କରିଦିଏ, ପୁରା ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ଯାହାଠାରୁ ଆରମ୍ଭ କରି ରାଜାଙ୍କର ବ୍ୟକ୍ତିଗତ କାମ, ରାଜାଙ୍କର ବସ୍ତ୍ର ଭାଙ୍ଗିଦେବା, ରକ୍ଷା କରିବା, ଘର ଦ୍ୱାର ପରିଷ୍କାର କରିଦେବା, ରାଜା ଗଲାବେଳେ ତାଙ୍କର ଜିନିଷପତ୍ରକୁ ସାଙ୍ଗରେ ନେଇକି ଯିବା, ଏକବାର ଆଜ୍ଞା ବହୁ ବଢ଼ିଆ କାମ କରେ ରାଜା। ସିଏ ଅଛନ୍ତି ମାନେ ରାଜା ଖୁସି, କାହିଁକି ନା ସେ ନିଶ୍ଚିତ ସବୁ ଜିନିଷ ଠିକ୍ଠାକ୍ କରି ନେଇଥିବ। ରାଜା କିଛି ବିଚାର କରନ୍ତିନି, ମାନେ ସକାଳୁ ଉଠିଲେ ଦାନ୍ତ କାଢ଼ି ଦରକାର କି, ତାଙ୍କ ଦାନ୍ତ ଘଷିବେ, ଖାଇବେ, କ'ଣ ଜଳିଖା ଖାଇବେ, କେମିତି କରିବେ, ସବୁ ବ୍ୟବସ୍ଥା କରିକି ସେ ନେଇଯାଇଥିବ। ଗାଡ଼ି ମଟରରେ ସବୁ ବ୍ୟବସ୍ଥା ପୂର୍ବରୁ କରିକି ନେଇଥାଏ। ସିଏ ଯାଉଛି ମାନେ ରାଜା ଖୁସି, କହି ସିଏ ଯାଉଛି ମାନେ ମୋର ଆଉ କିଛି ଅସୁବିଧା ନାହିଁ। ରାଜାଙ୍କର ପ୍ରିୟ ହେଲା, ସବୁବେଳେ ଚେଷ୍ଟା କଲା, ପ୍ରିୟ ହୋଇସାରିଲା ପରେ ଦିନେ ସେ ରାଜାଙ୍କର ଚାଲିଚଳନକୁ ଦେଖିଲା, ରାଜା କେଡ଼େ ସୁନ୍ଦର ଅଛନ୍ତି ରେ, ଭଲ ବୁଝୁଛନ୍ତି ନା, ହେଲା କି ପଲଙ୍କ ଶୋଉଛନ୍ତି, ଗଜଦନ୍ତ ପଲଙ୍କରେ, ଯେଉଁ ପଲଙ୍କ କୋଟି କୋଟି ଟଙ୍କାର ଟଙ୍କା ସେ ପଲଙ୍କ କରୁଛନ୍ତି, କି ଗଦିରେ ଶୋଉଛନ୍ତି, ପୁରା ତିନି ଚାରି ଜଣ ଲୋକ ବିଞ୍ଚିଲା ପରେ ନିଦ ହେଉଛି ତାଙ୍କୁ, ସେତେବେଳେ ଏସି ଫେସି ଥିଲା କି ନାହିଁ ମୁଁ କହିପାରୁନି, ରାଜା ମହାରାଜଙ୍କ ସମୟରେ ତେଣୁ ବ୍ୟବସ୍ଥା ଥିଲା। କହିଲା ଆଜ୍ଞା ମଦ୍ୟପାନ କରୁଛନ୍ତି, ନର୍ତ୍ତକୀ ନାଚୁଛନ୍ତି, ଖାଉଛନ୍ତି ଅତି ଉନ୍ନତ। କହିଲା ଆଜ୍ଞା ସିଏ ଜୀବନ କେଉଁଠି ଦରିଦ୍ରର ମିଳିବ, ମୁଁ ସବୁଦିନ ଏଇ ବୁକୁଚାକୁ ବୋହି ବୋହିକି ଜୀବନଟା ମୋର ଯିବ, ରାଜା ଯାଉଥିବେ ତାଙ୍କ ପଛରେ ତାଙ୍କ ଗଣ୍ଠିଲିଟାକୁ ଧରିକି ବୁଲୁଥିମି, ଜୀବନ ସାରା ଏମିତି ରାଜାଙ୍କ ସାଙ୍ଗରେ ଯାଏ ତା ମନ ଏତେ ଖୁସି ନଥାଏ, ବୁଝୁଛନ୍ତି ନା, ସବୁବେଳେ ବସିବ ଗଣ୍ଠିଲିଟା ରଖିଦେବ, ସବୁ ଜିନିଷ ଦେଇଦେବ, କିନ୍ତୁ ଏକାନ୍ତରେ ବସିକି ଭାବିବ। ତାକୁ ରାଜା ପଚାରିଲେ କିରେ ତୋର କ'ଣ ହେଇଛି, କହିଲା ନା ଆଜ୍ଞା ଆଜ୍ଞା ଗରିବ ଲୋକ ଆମର ଗୋଟେ କ'ଣ ଇଚ୍ଛା ଆଜ୍ଞା, କ'ଣ ଅଛି, ଯାହା ମିଳୁଛି ଖାଉଛୁ, ଯାହା ହେଉଛି ପିନ୍ଧୁଛୁ, ଭୁଲିଆ ବା କ'ଣ କରି, ତୁ କହି ମୋ ପାଖରେ ରହିଲା ଭଳିଆ ଗରିବ ଭଳିଆ ଦେଖାଉନି ମୋତେ, ତୋତେ ବହୁ ଜିନିଷ, ତୁ ଗୋଟେ କାମ କର, ତୁ ଯଦି ଭାବୁଛୁ ଗରିବ ବୋଲି ତାହେଲେ ତୁ ମୋ ପାଖରେ ଚାକିରି ନ କର, ଯେଉଁଠି ଚାକିରି କଲେ ତୋର ଗରିବ ତୋର ଅଭାବଟା ଦୂର ହେଇଯିବ ସେଠି ଚାକିରି କରିବୁ ଯା, ମୁଁ ତୋତେ କ'ଣ ବାଧ୍ୟବାଧ୍ୟତା କରୁଛି, ତା ନୁହେଁ, ତୁ ମୋର ଭଲ କାମ କରୁଛୁ, ଆଉ ତୋର ଯଦି ଅଭାବ ଅଛି କ'ଣ ମୁଁ ଆଉ କିଛି ପଇସା ବଢ଼େଇଦେବି କି ଦରମା ଦେମି, କଥା କରିବା କଥା, ତୁ ଏ କଥା ମୋତେ କ'ଣ କହୁଛୁ, କହିଲା ତାର ତ ଇଚ୍ଛାଟା କ'ଣ, ମୁଁ ରାଜା କେମିତି ହୁଅନ୍ତି, ରାଜା ଭଳିଆ ସୁଖ ଭୋଗ, ରାଜା ହେବାକୁ ଦରକାର ନାହିଁ, ରାଜା ଭଳିଆ ସୁଖ ଭୋଗ କରନ୍ତି, ରାଜା ହେବାକୁ ମୋର ଇଚ୍ଛା, କ'ଣ ବୁଝୁଛନ୍ତି ନା, ଆପଣ ବୁଝିନାହାନ୍ତି ମୋ କଥାରେ, ବୁଝ ଆପଣ ମୋତେ କହିଲେ ଯେତେ ଆପଣ ଗୃହସ୍ଥ ଜୀବନରେ ବର୍ତ୍ତମାନ ଜଞ୍ଜାଳରେ ଅଛନ୍ତି ନା ଶାନ୍ତିରେ ଅଛନ୍ତି, ଦୁଃଖରେ ସତ କହୁଛନ୍ତି, ଆପଣ ଜଞ୍ଜାଳରେ ଅଛନ୍ତି, ତାହେଲେ ପୁଅ ଝିଅ ଆପଣ ବାହାର କରୁଛନ୍ତି କି, ସେମାନେ ସେ ଜଞ୍ଜାଳକୁ ଯିବେ ନା ନାହିଁ, ଆଜ୍ଞା ତାହେଲେ ଆପଣ ଯେଉଁ ଦୁଃଖରେ ପଡ଼ିଛନ୍ତି ତାକୁ ଜବରଦସ୍ତି ସେ ଦୁଃଖ ଦେବେ, କ'ଣ ଆପଣ ବୁଝୁଛନ୍ତି ମୋତେ କହୁନାହାନ୍ତି, ଆପଣ ଦୁଃଖ ପାଉଛନ୍ତି ତାକୁ କହୁଛନ୍ତି ତୁ ବି ଦୁଃଖ ପା, ଗୃହସ୍ଥ ଜୀବନ ମଙ୍ଗଳମୟ ଜୀବନ ଆପଣ ନିଜେ ଯାପନ କରିପାରିଲେନି, ତାଙ୍କୁ ପ୍ରେରଣା ଦେଇପାରିଲେନି, ସବୁଠାରୁ ଆନନ୍ଦମୟ ଜୀବନ ହେଉଛି ଗୃହସ୍ଥ ଜୀବନ, ଜାଣିଲେ ସଂସାରର ସବୁ ଆଶ୍ରମ ଠାରୁ ଶ୍ରେଷ୍ଠ ଆଶ୍ରମ କିଏ, ଗୃହସ୍ଥ ଆଶ୍ରମ, ଉପଯୁକ୍ତ ଭାବରେ ଗୃହସ୍ଥ ଆଶ୍ରମ ନେଇପାରିଲେ ନାହିଁ ବୋଲି ଆମ ଭିତରେ ମତାନ୍ତର ହେଉଛି, ମୁଁ ଭଲରେ ରହିବି ମୋ ପୁତ୍ରକନ୍ୟାମାନଙ୍କୁ ଗୃହସ୍ଥ ଆଶ୍ରମର ଆଦର୍ଶ ଶିଖେଇବି, ଭଲ ହେବ ନା ନାହିଁ, ମୁଁ ଯେଉଁ ଦୁଃଖ ପାଉଛି ତାକୁ ସେ ଦୁଃଖ ଦେଉଛି, ଆ ତୁ ବି ସେଇ ଦୁଃଖ ପା, କ'ଣ ବୁଝୁଛନ୍ତି, ମାନେ ମୁଁ ଲାଞ୍ଚ ନେଉଥିଲି ସେ ବି ସେ ଯା ତୁ ବି ଲାଞ୍ଚ ନେବୁ, ଏଇଭଳିଆ କ'ଣ ଉପଯୁକ୍ତ ଶିକ୍ଷା, ସେ ସେଇ କଥା କହିଲା। ଆଜିକାଲି ଲୋକେ ସବୁଠାରୁ ଦୁଃଖ କ'ଣ ଜାଣିଛନ୍ତି ଆଜ୍ଞା, ସେ ଲୋକଟି କାହିଁକି ଦୁଃଖରେ ଥିଲା ତା'ର କାରଣ ଜାଣିଛନ୍ତି କି ବୁଝିନାହାନ୍ତି, ସେ ଲୋକଟି ରାଜାଙ୍କ ପାଖରେ ଥିଲା, ଭଲ ଖାଇବା ପିଇବା ପାଉଥିଲା, ଭଲ ଖାତରେ ଯାଉଥିଲା, ଆପଣ ଜାଣିଛନ୍ତି ଶୀତତାପ ନିୟନ୍ତ୍ରିତ ଗାଡ଼ିର ଡ୍ରାଇଭରଟି ମଧ୍ୟ ଶୀତତାପ ନିୟନ୍ତ୍ରିତ ସୁଯୋଗ ନିଏ ନା ନାହିଁ, ନିଶ୍ଚିତ ଆଜ୍ଞା, ସେ ଡ୍ରାଇଭର ଯାଉଛି ଯେ ମାଲିକ, ମାଲିକ କୋଟିପତି, ତା ଦରମା ପାଇକି ଡ୍ରାଇଭର ଯାଉଛି ଯେତେବେଳେ, ସେ ପଚାରିବି ସେ ଡ୍ରାଇଭର ସେ ସୁଖଟା ନେଉଛି ନା ନାହିଁ, ତାହେଲେ ଗୁଣୀ ଲୋକ ପାଖରେ ରହିଲେ ଗୁଣ ମିଳିବ ନା ନାହିଁ, ଧନୀ ଲୋକ ପାଖରେ ଯଦି ଧନ ମିଳୁଛି, ଜ୍ଞାନୀ ଲୋକ ପାଖରେ ରହିଲେ ତାହେଲେ ଅଶାନ୍ତିରେ କାହିଁକି ରହୁଛି, ମୁଁ ଜ୍ଞାନୀ ଲୋକ ପାଖରେ ଥିଲେ ବି ଧନ ପ୍ରତି ମୋର ଇଚ୍ଛା, ଧନୀ ଲୋକ ପାଖରେ ଥାଇକି ଜ୍ଞାନ ପ୍ରତି ଇଚ୍ଛା, ଦୁଃଖ ରହିବନି ସୁଖ ହବ ନା, ସେ ରାଜାଙ୍କ ପାଖରେ ରହୁଛି, ରାଜକୀୟ ଖାଦ୍ୟ ଖାଉଛି, ଭଲ ଆନନ୍ଦରେ ବସୁଛି, ସବୁକିଛି ସୁବିଧାରେ ଯାଉଛି, ରାଜା ଯେଉଁ ରଥରେ ଯାଉଛନ୍ତି ସେ ରଥରେ ଯାଉଛି, ଯେଉଁ ସବୁ ସୁବିଧା ନେଉଛି, ହେଲେ ଭାବୁଛି ମୁଁ ତ ସେଇ ଦରିଦ୍ର ଆଉ ବଦଳି ପାରୁନି ଆଉ, କ'ଣ ବୁଝୁଛନ୍ତି ଆଜ୍ଞା, ଆପଣମାନେ କାହିଁକି ଦୁଃଖ ସେଇଥିପାଇଁ, ଆପଣଙ୍କ ସାର୍ଟଟା ବର୍ତ୍ତମାନ ଭାରି ଭଲ ଲାଗୁଛି, ଯେଉଁଦିନ ମୋ ସାର୍ଟ ଦେଖିଦେଲେ ଆଉ ଟିକେ ଉନ୍ନତ ଚିକି ଚିକି ଲାଗୁଛି, ସେଇଦିନ ତ ଦୁଃଖ ଆଉ ଭଲ ଲାଗୁଛି, ମୁଁ ତ ଦରିଦ୍ର ସେ ଧନୀ ଆଉ ମୋର ଅଛି କ'ଣ, ଆଉ ଆପଣଙ୍କ ଚେୟାର ସେତେବେଳେ ପର୍ଯ୍ୟନ୍ତ ଭଲ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଘର ସୋଫା ସେଟ୍ ଦେଖିନ, ମୁଁ ମୋର ସ୍ଥିତିରେ ଯଦି ମୁଁ ସୁଖରେ ରହନ୍ତି ଅନ୍ୟମାନଙ୍କର ପ୍ରାଚୁର୍ଯ୍ୟ ଭିତରେ ରହିଲେ ମୋର କ'ଣ ଦୁଃଖ ହୁଅନ୍ତା, ସୀତାର ପ୍ରାଚୁର୍ଯ୍ୟ ରହିଲା ମୋର କ'ଣ ଅସୁବିଧା ଅଛି, ବାସ ବାସ। ଆପଣ ଜାଣିଛନ୍ତି ରାଜାଙ୍କ ପାଖରେ ଜଣେ ଲୋକ କାମ କରୁଥିଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶାନ୍ତିରେ ଅଛନ୍ତି, ରାଜା ପଚାରିଲେ କରେ ତୁ ଶାନ୍ତି କେମିତି ପାଉଛୁ, କହିଲା ବୟମେହ ପରିତୁଷ୍ଟେଇ ଦୁର୍କୁଳେଇ ଦୁକୁଳେଇ ତୁମ ବଳକଳେଇ ତୁମ ଦୁକୁଳେଇ, କହିଲେ ମୁଁ ବଳକଳ ପିନ୍ଧିକି ଯେଉଁ ଶାନ୍ତି ପାଉଛି, ଆପଣ ସେଇ ଯେଉଁ ମାନେ ଦାମୀ ଦାମୀ ଲୁଗା ପିନ୍ଧିକି ସେ ଶାନ୍ତିରେ ଆପଣ ନାହାନ୍ତି, କହିଲେ କାହିଁକି ନା ଆମେ ଶାନ୍ତିରେ ଆଜ୍ଞା ଆସୁଛୁ, ଆପଣ ଦେଉଥିବା ଧନ ଖାଇକି ଆନନ୍ଦରେ ଶୋଉଛୁ ଆଜ୍ଞା,
ଆପଣ ସବୁ ଖାଇସାରିଲା ପରେ ମଧ୍ୟ ନିଦ ଆପଣ ହେଉନି କାହିଁକି କେଉଁଠି ପ୍ରଜାମାନେ କ'ଣ ହେଲା କି ହତ୍ୟା ହେଲା କି ସଂସାର ଦୃଷ୍ଟି ହେଲା କି ଆପଣ ଚିନ୍ତାରେ ବେଶୀ ନା ମୁଁ ଚିନ୍ତାରେ ବେଶୀ ଇଏ ଲୋକ ବୁଝି ନେଇ ଇଏ ପିଲା ବୁଝି ନେଇ ଲୋକ ବୁଝି ଭାବୁଛି କ'ଣ ବୋଧେ ଧନୀ ହେଇଗଲେ ରାଜା ହେଇଗଲେ ଆହୁରି ସୁଖ ମିଳିବ କିନ୍ତୁ ବୁଝି ନେଇ ମଣିଷ ଯେତେ ଦାୟିତ୍ୱ ପଦପଦବୀକୁ ଯାଏ ଯେତେ ବଡ଼ ବଡ଼ ପଦବୀକୁ ଯାଏ ପଦବୀ ଦୃଷ୍ଟିରୁ ସୁବିଧା ଯେମିତି ପାଏ ଦାୟିତ୍ୱ ବି ସେମିତି ବଢ଼େ ନା ଦାୟିତ୍ୱ ବହୁତ ଜଣେ ସାଧାରଣ କିରାଣୀ ଥିଲା ଆଉ ଜଣେ ଅଫିସର ହେଇଯିବ କିରାଣୀ ବେଳେ ଯେମିତି ନିଶ୍ଚିନ୍ତ ଥିଲା ଅଫିସର ବେଳେ କ'ଣ ସେଇ ନିଶ୍ଚିନ୍ତ ହବ କିନ୍ତୁ ସେ ବୁଝିପାରୁନି ସେ ଅନ୍ୟର ସୁଖ ସ୍ୱାଭାବିକ ସୁବିଧାକୁ ଦେଖି ଭାବୁଛି ଯେ ମୋ ଭିତରେ ଯେତେ ପ୍ରକାର ସୁବିଧା ଅଛି ତେଣୁ ରାଜା କ'ଣ କଲେ କହିଲେ ଗୋଟେ ବିଶ୍ୱସ୍ତ ଲୋକଟିଏ ବହୁତ କାମ ଆମ ପାଇଁ କରୁଛି ଭଲ କଥା କରୁଛି ତେଣୁ ତାକୁ କିଛି ଦେବା ଆବଶ୍ୟକ ଭାବି କହିଲେ ଆଚ୍ଛା କହିଲେ ଯଦି ମୁଁ ବର୍ତ୍ତମାନ ତାକୁ ଡାକିକି ଲକ୍ଷେ ଦଶ ଲକ୍ଷ ସେତେବେଳେ କଥା ପୁରୁଣା ସମୟରେ ରାଜା ମହାରାଜାଙ୍କ କଥା କହିଲେ ଲକ୍ଷେ ଦଶ ଲକ୍ଷ ଦେଇଦେବି ବର୍ତ୍ତମାନ ସେ ନେବନି ଡରିବ କହିବି ମୁଁ ଆଜ୍ଞା ଏତେ ବଡ଼ କାମ ତ କରୁନି ମୋତେ ରାଜା କାହିଁ ଦେଉଛନ୍ତି ଆଚ୍ଛା ଆଜି ଦେଉଛନ୍ତି ରାଜା ମହାରାଜା ଲୋକ କାଲି ସକାଳେ ଯେତେବେଳେ ତାଙ୍କର ମୋର ଟିକେ ବିଗିଡ଼ିଛ ମୋତେ କହିବ ସୁଧ ମୂଳକୁ ଫେରା କ'ଣ ବୁଝୁଛନ୍ତି କି ଏଇ କଥା ବି ଭାବି ଭୟ କରିବ ସେ ନେବନି ତେଣୁ ତାକୁ ଗୋଟେ ଯେହେତୁ ଜୀବନସାରା ପରିଶ୍ରମ କରିଛି ରାଜା କୃତଜ୍ଞ ହେବେ ନାହିଁ କୃତଜ୍ଞ ହେବା ଦୃଷ୍ଟିରୁ କ'ଣ କଲେ ଭାବିଲେ ଏହାର କିଛି ଗୋଟେ ପରିବର୍ତ୍ତନ କରିବା ଦରକାର ଏଇ ଯେଉଁ ଚାହୁଁଛି ଅଶାନ୍ତି ରହୁଛି ଏହାର ଅଶାନ୍ତିର ପରିବର୍ତ୍ତନ କରିବା ଆବଶ୍ୟକ ରାଜା ତାଙ୍କର ଆଉ ଜଣେ ବିଶ୍ୱସ୍ତ କର୍ମଚାରୀ ଡାକିଲେ ମନ୍ତ୍ରୀ ସେନାପତି ଭିତରେ ବିଶ୍ୱସ୍ତ ଲୋକ ଡାକିଲେ କହିଲେ ତୁମେ ଗୋଟେ କାମ କର ଇଏ ରାସ୍ତାରେ ଯେତେବେଳେ ଘରକୁ ଯାଇକି ପହଞ୍ଚିବା ପୂର୍ବରୁ ତା ଘରେ ତୁମେ ଗୋଟେ କାମ କର ପ୍ରଚୁର ମୁଁ ଯେତିକି ଧନ ସମ୍ପତ୍ତି ଦେଉଛି ତାକୁ ନେଇ ତା ଘରେ ଯାଇ ଆସ ତୁ 5 ଲକ୍ଷ ଟଙ୍କା କି 10 ଲକ୍ଷ ଟଙ୍କା କି ସୁନା ମୋହର ଯାହା ଯାହା ଦେବା କଥା ତା ଘରେ ନେଇ ରଖିଦିଆସ ତାର ଯାହା ରାଜା ଚିନ୍ତା କରିଥିଲେ ରାଜା ଗୋଟେ ବାକ୍ସରେ ଯେମିତି ଆଜିକାଲି ସବୁ ଆଟାଚ୍ କହୁଛନ୍ତି ସେମିତି ବଡ଼ ସୁନ୍ଦର ପାତ୍ରରେ ତାକୁ ସବୁ ସଂଗ୍ରହ କରି ଇଏ କର୍ମଚାରୀ ରାଜା ରାଜବାଟି ଗଲେ ତ ରାଜାଙ୍କ କଥା ବୁଦ୍ଧିକି ତା ଘରକୁ ଯିବ ତା ଯିବା ପୂର୍ବରୁ ରାଜା କ'ଣ କଲେ ଅନ୍ୟ ବିଶ୍ୱସ୍ତ କର୍ମଚାରୀ ପାଖରେ ତାକୁ ଧନ ସମ୍ପତ୍ତି ସବୁ ପଠେଇଦେଲେ ଇଏ ଘରେ ଯାଇ ପହଞ୍ଚିଲା ବେଳେ ତା ସ୍ତ୍ରୀ କହିଲା କହିଲା କିଏ ଗୋଟେ ଲୋକ କ'ଣ ଆସିଥିଲେ ଆଉ କହିଲେ ତ ଏଇଟା ଦେଇଛନ୍ତି ପଠେଇଛନ୍ତି କିଏ ଜଣେ କାହା ନାଁ ବି କହିଲେନି କହିଲେ କିଏ ଜଣେ ରାସ୍ତାରେ ଦେଖା ହେଲେ କହିଲେ ସେ ଗୋପୀ ବାବୁଙ୍କ ଘରେ ଦେଇ ଆସିବ ବୋଲି ଆଉ ଆପଣ ତ ଆମେ ଜାଣିଛୁ ଗାଁରେ ଆପଣ ତ ଏକତିଆ ମୋତେ ଲୋକଙ୍କୁ ପଚାରିଲେ କହିଲେ ହଁ ଗୋପୀ ବୋଲି କହିଲେ ସେଇ ଲୋକ ଆଉ ତାଙ୍କ ଘରେ ଦେଇ ଆସିଲୁ ଆପଣଙ୍କ ଘରେ ଦେଇଦେଉଛୁ ଆଉ ତା ସ୍ତ୍ରୀ ପଚାରିଲେ କହିଲା କ'ଣ କିଏ ଦେଇଛନ୍ତି କିଛି ଫିଟେଇକି ଦେଖିଛୁ ନା ଏଥିରେ କ'ଣ ଅଛି କହିଲା ନା ତମେ ଆସିନ ମୁଁ କେମିତି ଫିଟେଇବି କ'ଣ କରିବି କ'ଣ ଥିବ କ'ଣ କରିଥିବ ମୁଁ ଫିଟେଇନି ରଖିଛି କହିଲା ହଉ ଚାଲ ସ୍ୱାମୀ ସ୍ତ୍ରୀ ଜଣ ପ୍ରଥମେ ଆଗେ ଦେଖିବା କଥା କ'ଣ ଆସିଛି ଫିଟେଇକି ଦେଖିବା କଥା ନା କ'ଣ ଜିନିଷଟାକୁ ଘରେ ରଖିଦିଏ ଆପଣ ଶାନ୍ତିରେ ଶୁଇବେ ଆଉ କ'ଣ ଅଛି ତା ଭିତରେ ଆଗେ ଦେଖିବା ନା ଆଜ୍ଞା ଆଉ କ'ଣ ଅଛି ଲୋଚୁର କ'ଣ ବୁଝୁଛନ୍ତି ସବୁ ତ ଦେଖିକି ଆଣନ୍ତି ବେଳେବେଳେ ଆମ ଦେଖା ଭୁଲ ହେଇଯାଏ କ'ଣ ଜାତକ ଦେଖିକି ବୋଉ ଆଣନ୍ତି ଜାତକ ଦେଖିକି ଚୁଇଁ କରନ୍ତି ମୁହୂର୍ତ୍ତ ଦେଖିକି ବାହାଘର କରନ୍ତି ମୁହୂର୍ତ୍ତ ଦେଖିକି ବୋଉ ଆଣନ୍ତି ମୁହୂର୍ତ୍ତ ଦେଖିକି ଘରୁ ବାହାରନ୍ତି ମୁହୂର୍ତ୍ତ ଦେଖନ୍ତି ତଥାପି ଯେତେବେଳେ ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହୁଏ କେଉଁ ମୁହୂର୍ତ୍ତରେ ହୁଏ ଦେଖିକି ସବୁ ତ ଦେଖିକି ଆଣିଥିଲେ ଅଧିକାରେ କେମିତି ଏମିତି ହେଇଗଲା ଏଠି ବୁଝିବା ଦରକାର ସବୁ ତ ମୁହୂର୍ତ୍ତ ଆଗେ ଦେଖିବା କଥା ଦେଉ ସେଠୁ ଯାଇ ସ୍ୱାମୀ ସ୍ତ୍ରୀ ଜଣ ଖୋଲିଦେଲେ ଖୋଲଳୁରୁ ବାବରେ କ'ଣ ଦେଖୁଛନ୍ତି ମାନେ ଆଶ୍ଚର୍ଯ୍ୟ ଯେମିତି ପାଗଳ ହେଲା ଭଳିଆ ଯେମିତି ଲୋକ ଯେତେବେଳେ ମାନେ 10 ଟଙ୍କା ନ ପାଉଥିବା ଲୋକ 10 କୋଟି ମିଳିଯିବ ସେ କ'ଣ ହବ ପାଗଳ ହେଲା ଭଳିଆ ଅର୍ଥ ମାନେ ଲକ୍ଷ ଲକ୍ଷ ଟଙ୍କା ସୁନା ହୀରା ଲୀଳା ମୋତେ ମୋତେ ପୁରା ବାକ୍ସ ଭିତରେ ପୂର୍ଣ୍ଣ ହେଇଛି ମାନେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ମାନେ ଆଶ୍ଚର୍ଯ୍ୟ ଯେତିକି ହେଲା ହେଲା ପ୍ରଭୁ କିଏ ଦେଲା ଆଜ୍ଞା ମୁଁ ଯାହା ଭାବୁଥିଲି ମୋତେ ପ୍ରଭୁ ଦେଇଦେଲେ ଆଉ ବୋଧେ ପ୍ରଭୁ ପଠେଇଛନ୍ତି ଭାବୁଥିଲା କ'ଣ ଦରିଦ୍ର ଲୋକ ହିଁ ସବୁଦିନେ ବଞ୍ଚିଥିଲେ ଟିକେ ଧନୀ ହେବା ଦରକାର ରାଜା କେତେ ଆନନ୍ଦରେ ଚଳୁଛି ମୁଁ ଟିକେ ଆନନ୍ଦ ରାଜାଙ୍କ ଭଳିଆ ଚଳିମି ମନେ ମନେ ତାର ଭାବନାଟା ଏହା ନା ନେଉଛନ୍ତି ହେଲେ ପ୍ରଭୁ ଦେଇଛନ୍ତି ଆଉ ଠିକ୍ କଲା କଲା କ'ଣ ଭଗବାନ ଦେବଗାନ ଭଗବାନଙ୍କର ସେବା ମୁଁ କରୁଛି ଭଗବାନଙ୍କର କାମ କରୁଛି ପ୍ରକୃତ ରାଜାଙ୍କର ସେବା କରୁଛି ଭଗବାନ ଦେବେନି ଭଗବାନ ନିଶ୍ଚିତ ଦେବେ ନା କ'ଣ ଭଗବାନ ଏମିତି ଅଧିକା ଜିନିଷ ଦିଅନ୍ତି ଭଗବାନ ଅବସରରେ ଅଧିକା ଜିନିଷ ଦିଅନ୍ତି ଭଲରେ ବୁଝିଥାନ୍ତି ଭଗବାନ ଯାହା ଦିଅନ୍ତି ଠିକ୍ ଦିଅନ୍ତି ଆପଣ ଯାହା ମାଗିବେ ଭଗବାନ ଦେବେ ନା ଆପଣଙ୍କ ପାଇଁ ଯାହାର ଦରକାର ଭଗବାନ ଦେବେ ଏଇଟା ବୁଝିନାହାନ୍ତି ବୋଲି ଭଗବାନ ଅଧିକା ମାଗୁଛନ୍ତି ଭଗବାନ କେବେ ଯାହା ମାଗିଲେ ତାହା ଦିଅନ୍ତିନି ଆପଣଙ୍କ ପୁଅ ଯାହା ମାଗିବ ଆପଣ ଦେବେ ନା ତା ପାଇଁ ଯେଉଁଟା ଦରକାର ସେଇଟା ଦେବେ ସେ କଥା କହିଲେ ପିଲା ବହୁତ ଭଲ ହୁଅନ୍ତା ସେ କଥା କରୁନାହାନ୍ତି ଆପଣ ଖାଲି ମିଛ କଥା କହୁଛନ୍ତି ବର୍ତ୍ତମାନ ଛୁଆ ଯାହା ମାଗୁଛି ଆପଣ ଦେଉଛନ୍ତି ଧରନ୍ତୁ ପିଲାର ପେଟରେ କୃମି ହେଉଛି ପିଲାର ପେଟରେ କୃମି ହେଇଛି ସେ ଆପଣଙ୍କୁ ମିଠା ଖାଇବାକୁ ମାଗୁଛି ମା କାନି ଧରିକି ଟାଣୁଛି ବାପାକୁ ଜବରଦସ୍ତ ଘୁଷାରୁଛି ମୋତେ ମିଠା ଖାଇବାକୁ ଦେ ଆପଣ ଦେବେ ନା କାହିଁକି ଦେବେନି ନା ମିଠା ଖାଇଲେ କୃମି ବଢ଼ିଯିବ ରାତିରେ ସେ ନିଜେ ଶୋଇବନି କି ଆମକୁ ଶୋଇ ଦେବନି ଯେତେ କହିଲେ ବି ଦେବେ ନା ଆପଣ ନା ବରଂ ଭୁଲେଇ ଭାଲେଇ ତାକୁ ଯେଉଁ ବାଟେ ରଖିବେ ଦେବେ ନା ନାହିଁ ଭଗବାନ ତା'ଠାରୁ ଦୟାଳୁ ଆମେ ଯାହା ମାଗନ୍ତି ସେ ଦିଅନ୍ତି ନାହିଁ
ଆମ ପାଇଁ ଯେଉଁଟା ଦରକାରୀ ସେଇଟା ଦିଅନ୍ତି। କ'ଣ ବୁଝୁଛନ୍ତି ତ? କେବେ ଆମେ ଯାହା ମାଗିଥିଲେ ନଡ଼ିଆ ବାଡ଼େଇକି ଚଣ୍ଡୀ ମେଳା ଯାହା କରୁଛ କ'ଣ କେବେ ଦିଅନ୍ତି? ମୋ ମା ଦେଉନି, ଭଗବାନ ଦେବେ ନା? ତମେ ମାତା ଚା ପିତା ତମେ ଦହିନି କହୁଛେ, ଭଗବାନ ଦେବେ ଯାହା ମାଗିଲେ ଦେଇଦେବେ? କେବେ ଦେବେନି। ମୋ ପାଇଁ ଯେଉଁଟା ଦରକାର ସେଇଟା ଦେବେ, ମୋର ଅଦରକାରୀ ଜିନିଷ କେବେ ଦେବେନି। ଅଦରକାରୀ ଜିନିଷ ମଣିଷ ଦିଏ ମଣିଷକୁ ନଷ୍ଟ କରିବା ପାଇଁ। ରାଜା କହିଲେ ଏଇଟା ବଡ଼ ଅଶାନ୍ତିରେ ରହୁଛି, କାଲି ଲୋକଟା ଦେଇଦିଏ, ଦେଖିବ ଯେତେବେଳେ ବଳେ ଭୋଗିବ। ଯେମିତି ପ୍ରଚୁର ସମ୍ପତ୍ତି ପାଇଲା, ସ୍ୱାମୀ ସ୍ତ୍ରୀ ଦିଅନ୍ତ ଖାଲି ଦୁଇ ଦିନ ବସିକି ଯୋଜନା ଆରମ୍ଭ କଲେ, ଆଉ କ'ଣ କରିବାକୁ, ଖର୍ଚ୍ଚ କେମିତି କରିବା, କ'ଣ ବୁଝୁଛନ୍ତି କି? ଘର କରିବା ପୂର୍ବରୁ ଦୁଇଟା ଘର ହୋଇ ଜାଣିଛନ୍ତି ନା? ଗୋଟେ କେମିତିଆ ଘର, କେତେଟା ବେଡ୍ରୁମ୍ ରଖିବି, କେମିତି ଡାଇନିଂ ଟେବୁଲ୍ ଆସିବ, କେମିତି କ'ଣ, ଗୋଟେ ଚିନ୍ତା କରନ୍ତି। ତାକୁ ଯାଇ ଗୋଟେ ଇଞ୍ଜିନିୟର୍ କହିଲି, ସେ ଗୋଟେ କାଗଜ କଲମର ଘର କରିକି ଦିଏ, ତାପରେ ଇଟା ବାଲି ସିମେଣ୍ଟର ଘର ହୁଏ ନା କ'ଣ? ବୁଝନ୍ତି ତ, ଘର କରିବା ପୂର୍ବରୁ ଦୁଇଟା ଘର ହୁଏ। ଇଏ ପଇସା ପତ୍ର ବର୍ତ୍ତମାନ ପାଇଛନ୍ତି, ଗୁଡ଼େ ଚିନ୍ତା ଏଙ୍କ ମୁଣ୍ଡରେ ପଶିଗଲା, କେମିତିଆ ଘର କରିବା, ଜମବାଡ଼ି କେଉଁଠୁ କିଣିବା, କ'ଣ କରିବା, ସୁନାର ବା କେଉଁଠୁ ଆଣିବା, କ'ଣ କରିବା, ଏଇସବୁ କଥା ଗୁଡ଼େ ଚିନ୍ତନ ବର୍ତ୍ତମାନ କଲେ। ଏତେ ଚିନ୍ତନ କରିସାରିଲା ପରେ ବର୍ତ୍ତମାନ କ'ଣ କଲେ, କଲେ ଯାହା ହଉ ଯାହା ହବ ହବ, ବର୍ତ୍ତମାନ ତ କିଛି ନାହିଁ, ବିନା ପରିଶ୍ରମରେ ଖାଇ କରୁଥିଲେ ଖାଦ୍ୟପତ୍ର, ମାନେ ପୁରା ରାଜକୀୟ ଢଙ୍ଗରେ ଚଳିବା ଆରମ୍ଭ ହେଲା। କହିଲେ ଘର ଦ୍ୱାରା କେବେ ତିଆରି ହବ, ବର୍ତ୍ତମାନ ଗୋଟେ ଭଲ ମହଲ ଭଡ଼ା ନିଆଯାଉ, ଯେତେବେଳେ ହବ ମହଲ ଭଳିଆଟାକୁ ସଜାଯାଉ। ବର୍ତ୍ତମାନ ପରଘରଟା ସଜା ହେଲା, ରଙ୍ଗ ଦିଆଗଲା, ବର୍ତ୍ତମାନ ପରଘରେ ଭଡ଼ା ନିଆଗଲା, ବର୍ତ୍ତମାନ କ'ଣ ହେଲା, ସଜା ଚାଲିଲା। ବର୍ତ୍ତମାନ ଭଲ ସୋଫା ସେଟ୍ ଆସିଲା, ଭଲ ଜିନିଷ ଆସିଲା, ବର୍ତ୍ତମାନ ରୋଷେଇ ଆସିଲା, ଚାକରବାକର ଆସିଲେ, ଚାକରବାକର ଯେମିତି ରାଜାଙ୍କୁ ସାଲ୍ୟୁଟ୍ ମାରି ତାକୁ ଶିଖାଇ ଦିଆହେଲା, ମୁଁ ଘରକୁ ଆସିଲେ ମୋତେ ଏମିତି ନମସ୍କାର କରିବୁ, ଏମିତି ପ୍ରଣାମ କରିବୁ, ଏମିତି ସାଲ୍ୟୁଟ୍ ମାରିବୁ, ଏମିତି ଆଜ୍ଞା ଆପଣ କହିବୁ, ପୁରା ରାଜକୀୟ ଢଙ୍ଗରେ ଚାଲିଲା। ରାଜକୀୟ ଢଙ୍ଗରେ ଚାଲିଲା ବେଳକୁ କ'ଣ, ରାଜାଙ୍କର ସିନା ପ୍ରଜାଙ୍କର କାମ ଅଛି, ସେ ପ୍ରଜାଙ୍କ କଥା ବୁଝେ, ୟାର କି କାମ ଅଛି, କେଉଁଠିକି ଯିବ, କିଛି କାମ ନାହିଁ, ଆଉ କାମ ନାହିଁ, ଖାଲି ବଜାର ଯାଇ ପଇସା ଖର୍ଚ୍ଚ କରିବା। ଧୀରେ ଧୀରେ 4 ବର୍ଷ 5 ବର୍ଷ କଲା ଭିତରୁ ତା ଭାତରେ ଯେଉଁ କାମ କରିବାର ଶକ୍ତି ଥିଲା, ସେବା କରିବାର ଶକ୍ତି ଥିଲା, ବର୍ତ୍ତମାନ ଆଉ ସେବା ତ କଲାନି, ସେବା ନେଲା, ବର୍ତ୍ତମାନ ଜୀବନ ସାରା ଆଉ ନିଜେ ପାଣି ଗିଲାସେ ଆଣିକି ପିଇବାର କ୍ଷମତା ନାହିଁ। ବର୍ତ୍ତମାନ ପାଣି ଗିଲାସେ ପାଇଁ ବର୍ତ୍ତମାନ କହୁଛି, ମୋତେ ପାଣି ଗିଲାସେ ଆଣିକି ଦିଅ, ମୋତେ ଅମୁକ ଏଇଟା ଦିଅ, ସେଇଟା ଦିଅ, ବର୍ତ୍ତମାନ କହୁଛନ୍ତି। ଧୀରେ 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 ତା ଭିତରେ କ'ଣ ହେଲା, ଆଳସ୍ୟ ସୃଷ୍ଟି ହେଲା, ଅକର୍ମଣ୍ୟତା ସୃଷ୍ଟି ହେଲା। ଆଚ୍ଛା, ଅକର୍ମଣ୍ୟତା ହେଲେ ଶରୀର ତ କେବେ ସହଯୋଗ କରିବନି, ରୋଗ ସୃଷ୍ଟି ହେଲା। ରୋଗ ସୃଷ୍ଟି ହେଲେ କ'ଣ ହେଲା, ବର୍ତ୍ତମାନ ରୋଗରେ ଯେତିକି ତାହେଲେ ରୋଗ ପାଇଁ ବର୍ତ୍ତମାନ ଔଷଧ ଦରକାର। ବର୍ତ୍ତମାନ ଛୋଟିଆ ମୋଟିଆ ଡାକ୍ତରକୁ ଗଲେ ଲୋକ ଲାଜ କରିବେ, ମୁଁ ଏଡ଼ ବଡ଼ ଧନୀ ଲୋକ, ମୁଁ ଛୋଟିଆ ଡାକ୍ତରକୁ ଯିବି, ବଡ଼ ଡାକ୍ତରକୁ ଯିବି ନା? ବଡ଼ ଡାକ୍ତରକୁ ଗଲେ ପରୀକ୍ଷା କରୁ ଲୋକେ ପଳେଇବ ନା କ'ଣ, ଔଷଧ ଖାଉ କେଉଁ ଦୁଇ ଲୋକ ପଳେଇବ, ମରିବା ପାଇଁ 5 ଲକ୍ଷ ଦରକାର, ମରିବା ପରେ ବି 10 ଲକ୍ଷ ଦରକାର, କ'ଣ ବୁଝୁଛନ୍ତି କଥା ନାହିଁ? ଯେତିକି ପଇସା ସବୁ ଖର୍ଚ୍ଚ ହେବା ପାଇଁ ଲାଗିଲା, ବର୍ତ୍ତମାନ ଚାଲିଛି ବର୍ତ୍ତମାନ ବ୍ୟବସ୍ଥା। ଧୀରେ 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 ବର୍ତ୍ତମାନ ଯେତିକି ସମ୍ପତ୍ତି ଥିଲା, ବର୍ତ୍ତମାନ କ'ଣ ହେଲା, ଧୀରେ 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 ସମାପ୍ତ, ଆଉ ତା ମୂଳର ମିଶିବାର ନାହିଁ, ଆଉ ଖାଲି ତ ସରିଲା, ବର୍ତ୍ତମାନ ଆଉ ବାହାରୁ କିଛି ଆସି ମିଶିବାର ଅଛି, ଯେତେ ଅଛି ତାକୁ ଖାଇବା ତ ଆରମ୍ଭ ହେଉଛି, ଆଉ କ'ଣ ଖାଇକି। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଶେଷ ମୁହୂର୍ତ୍ତରେ କ'ଣ ହେଲା ଜାଣିଛନ୍ତି, ଯୋଡ଼ିଏ ଜିନିଷ, ନିଜ ଭିତରେ ଦକ୍ଷତା କରିବାର, କାମ କରିବାର ଦକ୍ଷତା ସମାପ୍ତ, ବୁଝନ୍ତି, ଆଳସ୍ୟ ପରାୟଣ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି, କର୍ମଠ ଜାଗାରେ କର୍ମହୀନତା, ପୁଣି ସବୁଠାରୁ ବଡ଼ କଥା ଭୋଗ କରିବା ପାଇଁ ପ୍ରବଳ ଆସକ୍ତି, ଛୋଟିଆ ଛୋଟିଆ କଥାରେ ସମାପ୍ତ ନୁହେଁ, ପ୍ରବଳ ଭୋଗ, ମାନେ ସାଧାରଣ ପାନ ଆଉ ବର୍ତ୍ତମାନ ଭଲ ଲାଗୁନି, ପାନୀୟ ମୃଦୁ ପାନୀୟ ଆବଶ୍ୟକ, ବର୍ତ୍ତମାନ ଖାଲି ପାଣି ପିଇବାକୁ ଇଚ୍ଛା, ଆ ଇଏ ପାଣି କିଏ ନ ପିଉଛି ତାଙ୍କୁ ପିଇବା, କ'ଣ ବୁଝୁଛନ୍ତି ତ? ଏଇଭଳି ଯେଉଁ ଭୋଗ ବିଳାସ ଭିତରେ ଦରିଦ୍ର ଅବସ୍ଥା, କାମ କରିବାରେ ଅକ୍ଷମ, ପୁଣି ବହୁତ ପାଇବାର ଯେଉଁ ଇଚ୍ଛା, ମନୁଷ୍ୟ ଶାନ୍ତିରେ ରହିବେ ନା ଅଶାନ୍ତିରେ ରହିବ, ସମ୍ପୂର୍ଣ୍ଣ ଅଶାନ୍ତି, ସମ୍ପୂର୍ଣ୍ଣ ନିଜେ ଉଠିକି କରିପାରୁନାହିଁ, ଅନ୍ୟମାନେ ଭଲ ଦେଇପାରିବେ ନାହିଁ, ଇଚ୍ଛା ହେଉଛି ଭଲ ଖାଦ୍ୟ ଖାଇବା ପାଇଁ, ସେ ଅଶାନ୍ତି ଠାରୁ ଏ ଅଶାନ୍ତି ଅଧିକ ମାତ୍ରାରେ ବଳିଗଲା, ଜୀବନଟା ଦୁର୍ବିଷ ହୋଇଗଲା। ଯେଉଁ ପତିପତ୍ନୀ ସମ୍ପର୍କ ମଧୁର ଥିଲା, ସେ ବି ତିକ୍ତ ସମ୍ପର୍କ ଆସିଲା, କାହିଁକି? ବେଳେବେଳେ ଅତି ପ୍ରିୟ ଲୋକମାନେ ମଧ୍ୟ ଚିନ୍ତନ କରିବେ, ପ୍ରିୟ ଲୋକମାନେ ଅପ୍ରିୟ ହୁଅନ୍ତି, ଯେଉଁମାନେ ସ୍ୱାର୍ଥୀ ପ୍ରିୟମାନେ ମଧ୍ୟ ଅପ୍ରିୟ ହୁଅନ୍ତି, ସେ ଦୁଃଖ ସବୁ ଆପଣ ଯେଉଁମାନେ ଅନୁଭବ କରିଛନ୍ତି ଜାଣିବେ। ସର୍ବେ ସ୍ୱାର୍ଥବଶାତ୍ ଜନାହି ରମତେ କଶ୍ୟାପିକୁ ବଲ୍ଲଭ, ସଂସାରରେ ସ୍ୱାର୍ଥବଶତ ବହୁତ ଅସତ୍ ଅସତ୍ ବନ୍ଧୁଗୁଡ଼ିକ ଆସୁଥିଲେ ଘରେ, କ'ଣ ପାଇଁ ନା, ସବୁଦିନେ ମଦ୍ୟପାନ ହେଉଥିଲା, ସବୁଦିନେ ତାସ୍ ଖେଳ ହେଉଥିଲା, ସବୁଦିନେ ଖେଳ ଖେଳ ହେଉଥିବା ଆସିଲେଣି ନାହିଁ? ଯେତେବେଳେ ୟାର ଧନ ସରିଗଲା, ଦରିଦ୍ର ହେଇଗଲେ, ଆଉ କିଏ ଆସିବେ? କେହି ଆସିଲେନି ଆଜ୍ଞା। ପଇସା ଅଧିକ ଥିଲେ ଗାଁ ବାଲା ଲୋକଙ୍କର ଶ୍ରାଦ୍ଧ ସବଳ ହୁଏ, ପଇସା କମ୍ ଥିଲେ ବାପ ଶ୍ରାଦ୍ଧ ବି ଲୋକଙ୍କୁ ଭୁଲିଯାଏ ମଣିଷ। ଏମିତି ଅବସ୍ଥାରେ ଥିଲେ, କଷ୍ଟ ପାଇପାରିଥିଲେ, ଜୀବନ ଯାକିଲା, ଯେଉଁ ସାଙ୍ଗମାନେ ଦୈନିକ ଆସୁଥିଲେ, ସେ ସାଙ୍ଗମାନେ ବିପଦ ସମୟରେ ଆଉ ଆଶ୍ୱାସନା ଆସିଲେନି,
ଏଣେ ଧୀରେ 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 ନିଜର ଘରରୁ ଛାଡ଼ିକି ଆସିଲା ପରେ ନିଜ ଘର ବି ଯାହା ଟିକେ ଥିଲା ଚାଳ ଘର ଥିଲା ସେ ଭାଙ୍ଗିଗଲାଣି। ବର୍ତ୍ତମାନ କେଉଁ ଘରେ ରହିଛି? ଭଡ଼ା ଘରେ ରହିଛି। ପର ଘରକୁ ସଜେଇଥିଲା ବେଳେ ବର୍ତ୍ତମାନ ସଜେଇଥିବା ଜିନିଷଟା ଯେତେ ସଜେଇଲେ ବି ତାର ନା ମୋର? ତାର ତାର ଆଉ ବୁଝିବା ଦରକାର। ମୋ ଶରୀର ଉପରେ ଯାହା ସଜଉଛି ମୋର ନା ଆଉ ଜଣଙ୍କର? ଆଇ ବୁଝିନାହାନ୍ତି ଆଉ ମୋ ଏ ମୁଁ ଶରୀର ଭିତରେ ଉପରେ ଯେତିକି ସଜେଇଛି ମଲା ବେଳକୁ ପୁଅ ରଖିବ ତ? ଯେଉଁ ହାର ଖଣ୍ଡକ ପିନ୍ଧିଛି ରଖିବ ନା କାଢ଼ିନବ? ନେଇଯିବ। କାଢ଼ିନବା ଉଚିତ। ହାରଟା ଶ୍ମଶାନ ପଡ଼ିଲେ ନଷ୍ଟ ହବ, କାଢ଼ିନେଲେ ବରଂ ଗରିବ ଲୋକଙ୍କୁ ଦେଇଦେବ, କ'ଣ ବୁଝୁଛନ୍ତି ତ? କିନ୍ତୁ ଭିତରେ ଯାହା ସଜେଇଛି ମୋର ନା ଆଉ ଜଣଙ୍କର? ଦୟା କ୍ଷମା ପରୋପକାର ସେବା ତିତିକ୍ଷା ଅହିଂସା ସତ୍ୟ ଅସ୍ତେୟ ଯାହା କିଛି ଭିତରେ ମୁଁ ରଖିଛି ଏ ମୋର ନା ଆଉ ଜଣଙ୍କର? କିନ୍ତୁ ବାହାରେ ଯେତେ ସଜେଇଛି ମୁଁ ବର୍ତ୍ତମାନ ସୁନାହାର ପିନ୍ଧିଛି, ମୁଦି ପିନ୍ଧିଛି, ଏମିତି ବସ୍ତ୍ର ପିନ୍ଧିଛି, ଏମିତି କରିଛି, ସେ ମୋର ନା ବାହାର ଲୋକଙ୍କର? ବାହାର ଲୋକ ମୋର ସବୁବେଳେ ସାଙ୍ଗ ହେବେ? ଆରେ ପଇସା ଥିଲେ ସବୁ ଆସନ୍ତି, ମୋର ଖାଇବା ପିଇବାକୁ ଦେଉଥିଲେ ଭଲ, ମୋ ସବୁ ସାଙ୍ଗ ହେଇକି ଆସୁଥିଲେ। ଯେଉଁଦିନ ମୋର ଅର୍ଥ ସରିଗଲା, ଯେଉଁଦିନ ମୁଁ ଦୁର୍ବଳ ହେଲି, ଯେଉଁଦିନ ମୁଁ ନିଜେ ଖାଇବାକୁ ପାଇଲିନି, ସେଦିନ ସେମାନେ ଆସିଲେ ମୋତେ ଦେଖିବାକୁ? ବୁଝେଇଲେ ତ? ତେଣୁ ଯେତେବେଳେ ଦୂରେଇ ଗଲା ପରେ ସେ ବିଛଣାରେ ପଡ଼ିକି ନା ସେ ଉଠିପାରୁଛି ନା ତାକୁ ଉଠେଇବାକୁ କେହି ଲୋକ ଅଛି। ବୁଝିପାରୁଛନ୍ତି ତ? ସ୍ୱୟଂ ଉଠିପାରୁନି, ଉଠେଇବାକୁ ଲୋକ କେହି ନାହାନ୍ତି। ସେ ସମୟରେ ରାଜା ଆସି କହିଲେ, କହିଲେ ବାପା ତୋ ଦୁଃଖର କାରଣ ମୁଁ ଜାଣିଛି, ତୁ ବର୍ତ୍ତମାନ ଯେଉଁ ଦୁଃଖରେ ପଡ଼ିଛୁ ତତେ ବି କେହି ରକ୍ଷା କରିପାରିବେ ନାହିଁ, କିନ୍ତୁ ଜାଣିଥା ତୁ ମୋତେ ଜୀବନ ସାରା ବହୁତ ସେବା କରିଥିଲୁ, ମୁଁ ତତେ ପୁଣି ନେବାକୁ ଆସିଛି, ଚାଲ ରାଜବାଟିରେ ରହିବୁ, ତତେ ସେଇଭଳି ଜୀବନଯାପନ କରିବାର ସୁବିଧା ଦେବି, କିନ୍ତୁ ତୁ ଆଉ ମୋର ସେ ସେବା କରିପାରିବୁନି, ମୋର ବି ସେ ବୟସ ନାହିଁ, ତୁ ବି ଆଉ ସେ ସେବା କରିପାରିବୁନି, କିନ୍ତୁ ତୁ ମୋତେ କୃତଜ୍ଞ ହେଇକି ଯେତିକି ସେବା କରିଥିଲୁ ତତେ ବୁଝେଇବା ପାଇଁ ମୁଁ ଏଇ କାମ କଲି। ତେଣୁ ବନ୍ଧୁ, ଅନାୟାସରେ ବିନା ପରିଶ୍ରମରେ ପାଇଲା ପରେ ନିଜକୁ ଖୁସି ମନେ କରୁଛନ୍ତି କି? ଆପଣ ଜାଣନ୍ତୁ ନିଜେ ଅକର୍ମଣ୍ୟ ହେବାର ବାଟକୁ ଯାଉଛନ୍ତି। ପରିଶ୍ରମ କରନ୍ତୁ, ନିଜର ମାନସିକ ପରିଶ୍ରମ, ଶାରୀରିକ ପରିଶ୍ରମ କରନ୍ତୁ, ଏବଂ ଯାହା ମିଳୁଛି ସେଥିରେ ଈଶ୍ୱରଙ୍କର ପ୍ରସାଦ ବୋଲି ଭାବି ତାକୁ ଭୋଜନ କରନ୍ତୁ, ସନ୍ତୋଷରେ ରୁହନ୍ତୁ। ଦେଖିବେ ଈଶ୍ୱରଙ୍କର ଆନନ୍ଦ ଆପଣଙ୍କଠାରୁ ଦୂରରେ ନୁହେଁ, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ମିଳିବ। ତେଣୁ ଯେତେଦିନ ପର୍ଯ୍ୟନ୍ତ ଆପଣ ନିଜେ ଏକଥା ଭୋଗ କରିବେ, ମୋର ବିଶ୍ୱାସ ଆପଣ ନିଶ୍ଚିତ ଶାନ୍ତିରେ ରହିବେ, ଈଶ୍ୱରଙ୍କ ଆଶୀର୍ବାଦ ପାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ୱାଣୀ ସମ୍ପର୍କରେ ଚିନ୍ତନ କରିବା। କର୍ମଠ ଭାବରେ ଜୀବନଯାପନ କରି ଯାହା କିଛି ପରମାତ୍ମାଙ୍କ କୃପାରୁ ମିଳୁଛି ତାକୁ ଈଶ୍ୱରଙ୍କର ପ୍ରସାଦ ବୋଲି ଭାବି ଗ୍ରହଣ କରନ୍ତୁ। ଏ ଜୀବନରେ ଶାନ୍ତିରେ ରହିବେ, ପରଜନ୍ମ ମଧ୍ୟ ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ କର୍ମଠ ଜୀବନଯାପନ କରିବା, ସୁଖରେ ରହିବା, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।